ଦଶମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ ବିଷୟରେ ରହିଛି। ଜୈବ ସମ୍ବଳ ବିଷୟରେ ଆମେ ପଢ଼ିବା। ଜୈବ ସମ୍ବଳ ମଧ୍ୟରେ ଆମେ ଜାଣିଛନ୍ତି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ରହିଛି। ଆଜି ଆମେ ସେହି ଉଦ୍ଭିଦ ଜଗତ ବିଷୟରେ ପଢ଼ିବା। ଅରଣ୍ୟ ସମ୍ବଳ। ଅରଣ୍ୟ ସମ୍ବଳ ଏକ ପ୍ରାକୃତିକ ଉଦ୍ଭିଦମାନଙ୍କୁ ନେଇ ଗଠିତ ହୋଇଥାଏ। ହେଲେ ପ୍ରାକୃତିକ ଉଦ୍ଭିଦ କ'ଣ? ନା କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ସେହିପରି ଉଦ୍ଭିଦର ବୃଦ୍ଧି ପାଇଁ କାରକ ଗୁଡ଼ିକ କ'ଣ କ'ଣ ଆବଶ୍ୟକ? ନା ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଓ ଭୂମିର ଉର୍ବରତା। ଏହିସବୁ କାରକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତା ସହିତ ଆମେ ଯଦି ଦେଖିବା ଏହି ଉଦ୍ଭିଦ ଏବଂ ଜୀବଜଗତ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଛି। କାରଣ ଉଦ୍ଭିଦ ବଢ଼ିବା ପାଇଁ ନିଶ୍ଚିତ ଭାବରେ ମୃତ୍ତିକାର ଆବଶ୍ୟକତା କରିଥାଏ। ତା ସହିତ ଜଳବାୟୁର ମଧ୍ୟ ନିହାତି ଆବଶ୍ୟକ କରିଥାଏ। ଏହାପରେ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଏସବୁ ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଏହି ଜୈବମଣ୍ଡଳ ଭୂମଣ୍ଡଳ, ବାରିମଣ୍ଡଳର ଏକ ଅଂଶ ହେଉଛି ଏହି ପ୍ରାକୃତିକ ଉଦ୍ଭିଦ ବା ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କହିବା? ଆମେ ଜାଣିଛନ୍ତି ଭୂମଣ୍ଡଳର ତିନୋଟି ମୁଖ୍ୟ ମଣ୍ଡଳ ରହିଛି: ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ। ଏହି ତିନୋଟି ମଣ୍ଡଳ ଯେଉଁଠାରେ କି ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ତ ଏଠାରେ ଆମେ ଦେଖିବା ଏହି ତିନୋଟି ମଣ୍ଡଳ ରହିଛି: ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ। ବାୟୁମଣ୍ଡଳରେ ଜୀବ ପ୍ରାୟ 10,000 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଥାଏ। ସେହିପରି ବାରିମଣ୍ଡଳରେ 11,000 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଥାଏ। ସେହିପରି ଅଶ୍ମମଣ୍ଡଳରେ 250 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଥାଏ। ଅର୍ଥ ହେଲା ଏହି ତିନୋଟି ଯାକ ମଣ୍ଡଳର ଏକ ସଂକୀର୍ଣ୍ଣ ଅଞ୍ଚଳରେ ଜୈବମଣ୍ଡଳ ତିଷ୍ଠି ରହିଛି। ଏହିପରି ଏକ ଆମେ ଗ୍ରାଫିକ୍ରେ ଦେଖିପାରିବା। ତିନୋଟି ମଣ୍ଡଳ ରହିଛି: ହାଇଡ୍ରୋସ୍ଫିୟର ଯାହାକି ବାରିମଣ୍ଡଳ, ଆଟମସ୍ଫିୟର ବାୟୁମଣ୍ଡଳ, ଲିଥୋସ୍ଫିୟର ଅଶ୍ମମଣ୍ଡଳ। ଏହି ତିନୋଟି ମଣ୍ଡଳର ଏକ ସଂକୀର୍ଣ୍ଣ ଅଞ୍ଚଳ ହେଉଛି ଏକ୍ସୋସ୍ଫିୟର ଯାହାକି ଜୈବମଣ୍ଡଳ ରହିଛି। ତ ଜୈବମଣ୍ଡଳର ସଂଜ୍ଞା କଥା ମୁଁ କହିଲି। ଭୂମଣ୍ଡଳର ତିନୋଟି ମୁଖ୍ୟ ମଣ୍ଡଳ ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ, ଯେଉଁଠାରେ କି ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ଆମେ ୟାକୁ ଭଲ ଭାବରେ ମନେ ରଖିବା। ଦ୍ୱିତୀୟରେ ରହିଛି ପ୍ରାକୃତିକ ଉଦ୍ଭିଦ। ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି ଗୁଳ୍ମ, ତୃଣ, ବୃହତ୍ ବୃକ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପାଦପକୁ ନେଇ ଏହି ପ୍ରାକୃତିକ ଉଦ୍ଭିଦ ଗଠିତ ହୋଇଥାଏ। ସେହିପରି ଅରଣ୍ୟ କାହାକୁ କହିବା? ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ୍ ବୃକ୍ଷ ଯଥା ବୋଦା ଗଛ, କଣ୍ଟା ଗଛ ଇତ୍ୟାଦି ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ ବୋଲି କୁହାଯାଏ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯଦି ବିଭିନ୍ନ ପ୍ରକାର ଗଛର ଏକ ସମାହାର ରହିଥାଏ, ତାହାକୁ ଆମେ ଅରଣ୍ୟ କହିବା। ଅରଣ୍ୟର ସ୍ଥିତି ଉପରେ ଯଦି ଆମେ ଅନୁଧ୍ୟାନ କରିବା, ତ ଭାରତରେ ଆଚ୍ଛାଦିତ ଅରଣ୍ୟ ହେଉଛି 22.5% ରହିଛି। ପ୍ରକୃତରେ ଭାରତରେ ରହିବା କଥା 33% ଭାଗ।
ଭାରତରେ 1988 ମସିହାରେ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି। ବୃକ୍ଷ ଓ ଅରଣ୍ୟ ଆଚ୍ଛାଦିତରେ ପୃଥିବୀରେ ଭାରତ 10ମ ସ୍ଥାନ ଅଧିକାର କରିଛି। ତା ପୂର୍ବରୁ ମଧ୍ୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା। 1952, 1988, 2018 ମସିହାରେ ମଧ୍ୟ ପ୍ରଣୟନ କରାଯାଇଛି। 2018 ମସିହାରେ ଜନସଂଖ୍ୟା ପାଇଁ ପ୍ରାୟତଃ 17% ଓ ଜୀବନ ଧାରଣ ପାଇଁ 18% ରହିଛି ଅରଣ୍ୟ। ଏହି ଅରଣ୍ୟରେ ଏକ ପରିସଂସ୍ଥା ଦେଖାଦିଏ। ପରିସଂସ୍ଥା କ'ଣ? ନା ଏକ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ମାନଙ୍କ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ମନେ ରଖିବା, ସମସ୍ତ ଉଦ୍ଭିଦ ଅଣୁଜୀବ ମାନଙ୍କର ଏକ ସହାବସ୍ଥାନ ବ୍ୟବସ୍ଥାକୁ ହିଁ ପରିସଂସ୍ଥା